ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପ୍ରତିଦିନକୁ କିପରି ଶୁଭ ଏବଂ ସଫଳତାପୂର୍ଣ୍ଣ କରିବା ତା'ର ଛୋଟ ଛୋଟ ଉପାୟମାନ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ସବୁଦିନକୁ ଶୁଭ ଏବଂ ଶାନଦାର ସଫଳତାରେ ଭରପୁର ଏବଂ ମନ ଅନୁସାରେ ହେଉ ତା ପାଇଁ ଜରୁରୀ ସକାଳୁ ଉଠିକରି ନିଜ ହାତର ଦର୍ଶନ କରନ୍ତୁ, ତାପରେ ଈଶ୍ୱର ଦର୍ଶନ, ତାପରେ ନିଜ ଦିନ କାର୍ଯ୍ୟ ଯୋଜନା ଜ୍ୟୋତିଷ ଅନୁସାରେ ଚିନ୍ତା କରନ୍ତୁ। ତେଣୁ କିଛି ଖାସ ଉପାୟ ବାର ଅନୁସାରେ। ସୋମବାର ଏହି ଦିନ ଧଳା, ଗୋଲାପୀ ବା କ୍ରିମ୍ କଲର୍ର ଲାଇନିଂ ବା ଚେକ୍ସ ବାଲା ବସ୍ତ୍ର ପିନ୍ଧନ୍ତୁ ଏବଂ କାଚରେ ନିଜ ଚେହେରା ଦେଖିକରି ବାହାରନ୍ତୁ। ମଙ୍ଗଳବାର ମଙ୍ଗଳବାର ଦିନ ଲାଲ ବା ନାରଙ୍ଗୀ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ ଘରୁ ବାହାରିଲେ ଗୁଡ଼ ଖାଇକରି ବାହାରନ୍ତୁ। ବୁଧବାର ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପିନ୍ଧି ଧନିଆ ଖାଇକରି ବାହାରିବେ। ଗୁରୁବାର ସେହିପରି ଗୁରୁବାର ଦିନ ଧଳା ବା ହଳଦିଆ ବସ୍ତ୍ର ପିନ୍ଧି ଜିରା ଖାଇକି ବାହାରନ୍ତୁ। ଶୁକ୍ରବାର ଦିନ ଧଳା, ହାଲକା ଗୋଲାପି, ହାଲକା ୟେଲୋ ବସ୍ତ୍ର ପିନ୍ଧିକରି ଦହି ଖାଇକରି ବାହାରନ୍ତୁ। ଶନିବାର ଶନିବାର ଦିନ ନୀଳ ବା ସ୍କାଏ କଲର୍, କଳା ବା ଜାମୁନ କଲର୍ ବସ୍ତ୍ର ପିନ୍ଧି ଅଦା ଖାଇକରି ବାହାରନ୍ତୁ। ରବିବାର ରବିବାର ଦିନ ନାରଙ୍ଗୀ, ବାଦାମୀ, ମେରୁନ୍ ରଙ୍ଗର ବସ୍ତ୍ର ପିନ୍ଧି ପାନ ବା ଘିଅ ଖାଇକରି ବାହାରନ୍ତୁ। ଏହି ଉପାୟ ସହିତ ନିଜ ଗୁରୁ, କୁଳଦେବତା ଏବଂ ଇଷ୍ଟଦେବକୁ ସ୍ମରଣ କରି ଘରୁ ବାହାରିଲେ ଆପଣଙ୍କ କାର୍ଯ୍ୟ ଅବଶ୍ୟ ପୂର୍ଣ୍ଣ ହେବ ଏବଂ ଦିନ ମଙ୍ଗଳମୟ ହେବ। ଏହି ଭିଡ଼ିଓରେ କେବଳ ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।